ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ସି ଡିଏସ୍ ବିପିନ ରାଓ୍ୱତ ଓ ତାଙ୍କ ପତ୍ନୀ ମଧୁଲିତା ଓ ଅନ୍ୟ ଏଗାର ଜଣ ସେନା ଅଧିକାରୀଙ୍କ ବିୟୋଗରେ ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଗୃହ ମୁଲତବୀ ବିଧାନସଭାରେ ପଶିଲା କରୋନା ସଚିବ ଓ ତାଙ୍କ ଡ୍ରାଇଭର କୋଭିଡ଼୍ ପଜିଟିଭ୍ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ଯବାନ ସହିତ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଆସନ୍ତାକାଲି ରାଜକୀୟ ସମ୍ମାନ ସହିତ ଅନ୍ତିମ ସଂସ୍କାର ଆଜି ସଂସଦରେ ସବିଶେଷ ବିବରଣୀ ଦେଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମମିତା ମୃତ୍ୟୁ ମାମଲାରେ ତୀବ୍ରତର ହେବ ପ୍ରତିବାଦ ଆଜି ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା ସରିଲା ସାତଦିନିଆ ମହଲତ ଆଜି ଏଚ୍ଡିଜେଏମ୍ କୋର୍ଟରେ ହୋଇପାରେ ଶୁଣାଣି ପୁଣି ମାତିଲେ ମାଓବାଦୀ ଜାଣିଦେଲେ ପାଞ୍ଚଟି ଗାଡ଼ି ସୁପରଭାଇଜରଙ୍କୁ କଲେ ଅପହରଣ କ୍ୟାପିଟାଲ୍ ହାଇସ୍କୁଲରେ କରୋନା ଦୁଇ ନବମ ଶ୍ରେଣୀ ଛାତ୍ର ପଜିଟିଭ୍ ଚିହ୍ନଟ ଅପମିଶ୍ରିତ ଡାଲି ବିକ୍ରି ଅଭିଯୋଗରେ ମାଲଗୋଦାମରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ଜଣେ ଅଟକ ଚବିଶ ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲା ଶହେ ପଞ୍ଚାନବେ କରୋନା ସଂକ୍ରମିତ ଅଠର ବର୍ଷରୁ କମ୍ ବୟସରେ ଚବିଶ ଜଣ ଆକ୍ରାନ୍ତ ନୟାଗଡ଼ରେ ବ୍ଲାକ୍ ପାନ୍ଥର୍ ବାଇଶପଲ୍ଲୀ ଅଭୟାରଣ୍ୟରେ ଠାବ ହେଲା କ୍ୟାମେରା ଆଜି ଶ୍ରୀମନ୍ଦିରରେ ଓଢ଼ଣୀ ଷଷ୍ଠୀ ପାଳିତ ମହାପ୍ରଭୁଙ୍କ ଲାଗି ହେଲା ଶୀତ ବସ୍ତ୍ର ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ କୋରାପୁଟ ମାଲକାନଗିରି ରାୟଗଡ଼ା କନ୍ଧମାଳ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକା ମଧ୍ୟମ ଧରଣର ବର୍ଷା ହୋଇପାରେ କୃଷକମାନେ ଘରକୁ ଯିବେ ନା ପୁଣି ଆନ୍ଦୋଳନରେ ବସିବେ ଆଜି ହେବ ଶେଷ ବୈଠକ ଦୁଇହଜାର ଚବିଶ ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ପିଏମ୍ଇଜି ଯୋଜନା କ୍ୟାବିନେଟ୍ର ନିଷ୍ପତ୍ତି ଗବେଷକଙ୍କ ମତ ଆବଶ୍ୟକତାଠାରୁ ଅଧିକ ଆଣ୍ଟିବାୟୋଟିକ୍ ଶିଶୁମାନଙ୍କ ହୋଇପାରେ କ୍ଷତିକାରକ ଆତ୍ମହତ୍ୟା ମେସିନ୍କୁ ସୁଇଜରଲ୍ୟାଣ୍ଡର ଆଇନଗତ ଅନୁମତି ଆଜି ବିବାହ ବନ୍ଧନରେ ବାନ୍ଧି ହେବେ କ୍ୟାଟ୍ରିନା ଓ ଭିକି କୌଶଲ ଦିନିକିଆ ଅଧିନାୟକ ପଦ ଛାଡ଼ି ନଥିଲେ କୋହଲି ଅଡ଼ଚାଳିଶ ଘଣ୍ଟା ଅପେକ୍ଷା ପରେ ନିଷ୍ପତ୍ତି ନେଲା ବିସିସିଆଇ